ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଆଉ ସୁଖ ଶାନ୍ତିରେ ଥାଆନ୍ତୁ, ରୁହନ୍ତୁ। ଭିଡ଼ିଓଟି ଆଦୌ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖିବେ। ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ରାଣ। ଆଜି ମୁଁ ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ବାର୍ତ୍ତାବରଣ ନେଇକି ଆସିଛି। ଆପଣମାନେ ଦୟାକରି ଶୁଣନ୍ତୁ। ଶ୍ରୀକୃଷ୍ଣ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି ଆଉ ତିନୋଟି ଜିନିଷ ବିଷୟରେ କହିଛନ୍ତି। କ'ଣ କହିଛନ୍ତି? ଏହି ତିନୋଟି ଜିନିଷରୁ ନିଜକୁ ବଞ୍ଚାଇ ରଖନ୍ତୁ। ପ୍ରଥମ, ମାଦକ ଦ୍ରବ୍ୟରେ ଆଦୌ ପଡ଼ ନାହିଁ। ଏହା ତୁମର ଶରୀରର, ଧନ, ବୁଦ୍ଧି ଓ ପରିବାରକୁ ନଷ୍ଟ କରିପାରେ। ଦ୍ୱିତୀୟ, ନାରୀ ମୋହ, କାମ ମୋହରେ ନିଜକୁ ହରାଇ ଦିଅ ନାହିଁ। ନାରୀ ମୋହ, କାମ ମୋହରେ ନିଜକୁ ହରାଇ ଦିଅ ନାହିଁ। ଆକର୍ଷଣ ପାଇଁ ନିଜ ବିବେକ, ଚରିତ୍ର ଓ ଲକ୍ଷ୍ୟକୁ ବଳିଦାନ ଦିଅ ନାହିଁ। ତୃତୀୟ, ଶୀଘ୍ର ଧନୀ ହେବାର ଲୋଭରେ ପଡ଼ ନାହିଁ। ଶୀଘ୍ର ଧନୀ ହେବାର ଲୋଭରେ ଆଦୌ ବି ପଡ଼ ନାହିଁ। ଜୁଆ, ଠକେଇ ଓ ଲୋଭର ରାସ୍ତାରେ ମିଳିଥିବା ଧନ ଜୀବନରେ ଆଦୌ ଶାନ୍ତି ଦେଇପାରେ ନାହିଁ। ମନେ ରଖ, ମାଦକ ଶରୀରକୁ, ମୋହ ବିବେକକୁ ଆଉ ଲୋଭ ଶାନ୍ତିକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ମାଦକ ଦ୍ରବ୍ୟ କ'ଣ ଆମର କ୍ଷତି କରେ। ପରିବାରକୁ ପୁରା ନଷ୍ଟ ଭ୍ରଷ୍ଟ କରିଦିଏ। ଆଉ ନାରୀ ମୋହ, କାମ ମୋହରେ ଯିଏ ରହେ, ତାର ଜୀବନ ବି ବର୍ବାଦ ହୋଇଯାଏ। ଆଉ ତୃତୀୟ ବି କହିଛନ୍ତି ସେ ଯେ ଯଦି ଆମେ ସତ୍ ଉପାୟରେ ଧନ ଅର୍ଜନ ନ କରି ଆମେ ଭାବିବା କୌଣସି ଜୁଆ କି କୌଣସି ଠକେଇ ଏସବୁ କରିକି ଆମେ ଧନ ଉପାର୍ଜନ କରିବା, ଆପଣ ମନେ ରଖନ୍ତୁ, ସେ ଧନ କେବେ ଆପଣମାନଙ୍କୁ ଶାନ୍ତି ଦେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଅନୁରୋଧ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି। ଜୟ ଜଗନ୍ନାଥ ମହାପ୍ରଭୁ।